ମାଲେସିଆର ଅର୍ଗସ୍ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତ ପିଅନ ଆନନ୍ଦ ଜେନା ନିଲମ୍ବିତ। ଅଭିଯୁକ୍ତ ଭିଡିଓଙ୍କ ବିରୋଧରେ ଆକ୍ସନ କେବେ? ଦୁର୍ନୀତିଖୋର ଅଫିସରକୁ ସୁରକ୍ଷା କାହିଁକି? ଆଇନ ତା ବାଟରେ ଯିବ ସ୍ଲୋଗାନ ନା ନିଷ୍ଠା? ପିସି ମଷ୍ଟ ଷ୍ଟପ୍ ସ୍ଲୋଗାନର ଧ୍ୱଜା ଉଡ଼ାଇଛନ୍ତି ଅଧିକାରୀ। 25 ଡିସେମ୍ବର ଅଫିସ ଟାଇମରେ ବିଶେଶ୍ୱର ପାହାଡ଼ରେ ମଦ ମାଂସର ଆସର ଜମାଇଥିଲେ ବାହନକା ଭିଡିଓ ରଘୁନାଥ ପାଣିଗ୍ରାହୀ, ସାଙ୍ଗରେ ଥିଲେ ସହକର୍ମୀ। ଅଭିଯୋଗ ହେଉଛି କିଛି ପଥର ମାଫିଆ ବି ଥିଲେ। ଅର୍ଗସ୍ ପ୍ରତିନିଧି ସଞ୍ଜୟ ମହାଳିକ ଚିତ୍ର ଉତ୍ତୋଳନ କରୁଥିବା ବେଳେ ଭିଡିଓ ରଘୁନାଥ ପାଣିଗ୍ରାହୀ ଓ ତାଙ୍କ ସାଥୀମାନେ ସଞ୍ଜୟଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ସେହି ଦିନଠାରୁ ନୀଳଗିରି ଥାନା ଆଗରେ ଆନ୍ଦୋଳନରେ ବସିଛନ୍ତି ସାମ୍ବାଦିକମାନେ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନରେ ବସିଛନ୍ତି ସାମାଜିକ କର୍ମୀ। ଏହି ଘଟଣାରେ ପିଅନ ଆନନ୍ଦ ଜେନାଙ୍କୁ ସସ୍ପେଣ୍ଡ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ବାହାନଗା ବ୍ଲକରେ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ଯେଉଁ ବାହାନଗା ବ୍ଲକରେ ଭିଡ଼ିଓ ଅଛନ୍ତି ତାଙ୍କୁ ପାଇଁ ସେ ଯେହେତୁ ଜିଲ୍ଲା ପ୍ରଶାସନ ତାଙ୍କୁ ସସ୍ପେଣ୍ଡ କରିପାରିବନି, ଜିଲ୍ଲା ପ୍ରଶାସନର କାମ ହେଉଛି ରେକମେଣ୍ଡେସନ, ତ ସେ ରାଜ୍ୟ ସରକାରଙ୍କୁ ଭିଡ଼ିଓଙ୍କ ବିପକ୍ଷରେ ସମସ୍ତ ପ୍ରମାଣ ପାଇଛନ୍ତି। ଯେଉଁ ତଦନ୍ତ ହୋଇଥିଲା, ତଦନ୍ତ ଟିମ୍ ଗୋଟେ ହୋଇଥିଲା, ତ ଜିଲ୍ଲା ପ୍ରଶାସନ ତା ଭିଡ଼ିଓଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ପାଇଛି। ଏ ମଧ୍ୟ ରାଜ୍ୟ ସରକାରକୁ ସେ ବର୍ତ୍ତମାନ ପଠାଇଛନ୍ତି, ଅବଗତ କରିଛନ୍ତି। ଆମେ ଚେଷ୍ଟା କରୁଛୁ, ସେମାନେ ପଜିଟିଭଲି ରେସପଣ୍ଡ କରିଛନ୍ତି। ଆଜି ସେମାନେ ଆମରଣ ଅନଶନରୁ ହଟିଯାଇଛନ୍ତି, କିନ୍ତୁ ଆମର ଯେଉଁ ଇନକ୍ୱାରି ମୁଁ ମୋ ଲେବୁଲରୁ ସାର ଦେଇକି କଲେକ୍ଟରଙ୍କୁ ରିପୋର୍ଟ ବି ଦେଇଦେଇଛି, ସେଇଟା ଆମର ଅତିଶୀଘ୍ର କଲେକ୍ଟର ବି ତା ଦେହରେ ଅର୍ଡ଼ର ବି କରୁଛନ୍ତି। ତେବେ ବଡ଼ କଥା ହେଉଛି, ଚିତ୍ର କଏଦ ଥିବା ମୋବାଇଲ ଅଭିଯୁକ୍ତମାନଙ୍କ ଠାରୁ ଜବତ କରାଯାଇ ନାହିଁ। ମୋବାଇଲରେ ଅଛି କଳା କାରନାମାର କାହାଣୀ। ପିଅନ ସସ୍ପେଣ୍ଡ ଦଣ୍ଡ ନୁହେଁ, ପଳାତକ ଭିଡିଓ ରଘୁନାଥ ପାଣିଗ୍ରାହୀ କେଉଁଠି? ପୋଲିସ କାହିଁକି ଗିରଫ କରୁନାହିଁ ଅଭିଯୁକ୍ତମାନଙ୍କୁ? ଭିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କାହିଁକି? କେଉଁଠି ଲୁଚିଛନ୍ତି ଅଭିଯୁକ୍ତ ଭିଡିଓ? ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ବାଲେଶ୍ୱର ବିଜେଡିର ସାଙ୍ଗଠନିକ ଦାୟିତ୍ୱରେ, ପ୍ରତାପ ଜେନାଙ୍କ ରାଜନୈତିକ ସୁରକ୍ଷା କାରଣରୁ ଭିଡିଓ ସୁରକ୍ଷିତ କି? ଏନେଇ ସାମ୍ବାଦିକମାନେ ପ୍ରଶ୍ନ ଉଠାଇଛନ୍ତି। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ କହୁଛନ୍ତି। ଅଲରେଡି ଆମେ ଜଣେ କଲେକ୍ଟର ସାର୍ ଜଣେ କ୍ଲାସ 4 ଏମ୍ପ୍ଲୟିକୁ ସସ୍ପେଣ୍ଡ କରିଛନ୍ତି, ଆଉ ଅନ୍ୟ 2 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଲରେଡି ଇନିସିଏଟ୍ ହୋଇଗଲାଣି, ତାଙ୍କର ସୋକଜ ଫୋକଜ ନୋଟିସ୍ ଇନିସିଏଟ୍ ହୋଇଗଲାଣି। ଆମେ ଭିଡ଼ିଓ ଅଛନ୍ତି ତା ଭିତରେ, ଆଉ ଅନ୍ୟ ଅଫିସର ବି ଅଛନ୍ତି, ଆଉ ତା ଫର୍ଦର ଇନକ୍ୱାରି ବି ଯିଏ ବି ପାଇବେ ତାଙ୍କ ବିରୁଦ୍ଧରେ ବି ଆକ୍ସନ ନିଆ ହେବ ବୋଲି ଆମେ କରିବୁ। ଆଇନ ତା ବାଟରେ ଯିବ ସ୍ଲୋଗାନ ନା ନିଷ୍ଠା? ପିସି ମଷ୍ଟ ଷ୍ଟପ୍ ସ୍ଲୋଗାନର ଧ୍ୱଜା ଉଡ଼ାଇଛନ୍ତି ଅଧିକାରୀ। ଦୁର୍ନୀତିଖୋର ଅଫିସରଙ୍କୁ ସୁରକ୍ଷା କାହିଁକି? ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।